କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି, ଯାହାକି ପାଞ୍ଚ ଦଫା ଦାବି ନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀମାନେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଫଳରେ ସେଠାକାର ମତଦାନ କେନ୍ଦ୍ରକୁ ସକାଳ 11ଟା ପର୍ଯ୍ୟନ୍ତ କେହି ବି ଗ୍ରାମବାସୀ ଭୋଟ ଦେବାକୁ ଯାଇନଥିଲେ। ତେବେ ଏହି ଗ୍ରାମରେ 300ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମୋଟ 1055 ଜଣ ଭୋଟର ରହିଛନ୍ତି। ହେଲେ ଗ୍ରାମରେ ସେପରି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ କରି ଗ୍ରାମବାସୀମାନେ ପୂର୍ବରୁ ଏହି ନିଷ୍ପତ୍ତି ନେଇଥିଲେ, ଆଉ ପ୍ରଶାସନ ମଧ୍ୟ ସେତେବେଳେ ବୁଝାମଣା କରିବାରେ ଫେଲ୍ ହେବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଏ ଯେଉଁ ଆମର ଭୋଟ ନଦେବାର କାରଣ, ଆମର ଏ ଯେଉଁ ଆସିଥିଲେ ଯେଉଁ କଲେକ୍ଟର ସବ୍ କଲେକ୍ଟର ଏମାନେ ସବୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଗଲେ ଆଉ କହିଲେ ଇଲେକ୍ସନ୍ ପରେ ହିଁ ସବୁ ତୁମର ସୁବିଧା କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁକରି ଆମେ ଆମର ସବୁ ଜିନିଷରେ ହିଁ ଅସୁବିଧାରେ ଅଛୁ, କାହିଁକି ରାସ୍ତାଘାଟ, ପାନୀୟ ଜଳ ଏସବୁ ମାନେ ସବୁ ଯେଉଁ ଇନ୍ଦିରାବାସ ଯୋଜନା ଏସବୁରୁ ଆମେ ବଞ୍ଚିତ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିବା ପାଇଁ। ଭୋଟ ଆମେ ନିଜର ମୌଳିକ ଅଧିକାର ଆମେ ଚାହିଁଲେ ଦେଇପାରିବୁ, ନ ଚାହିଁଲେ ନାହିଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଦେବୁ ହିଁ ନାହିଁ, ଭୋଟ ଦେବୁ ହିଁ ନାହିଁ। ସୂଚନାଯୋଗ୍ୟ ଯେ ସେମାନେ ପୂର୍ବରୁ କରିଥିବା ଦାବିଗୁଡ଼ିକ ହେଲା ଏସ୍ଇସିସି 2011 ଜନଗଣନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରୁ ବାଦ ପଡ଼ିବା, ପାନୀୟ ଜଳ ପାଇବାରୁ ବଞ୍ଚିତ, ଶୌଚାଳୟ ତିଆରି କରାନଯିବା, 520 ଜାତୀୟ ରାଜପଥଠାରୁ ବଳଭଦ୍ରପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ନହେବା, ଆଉ ପୁରୁଣା ପାଣି ନାଳ ଉପରେ ଚେକ୍ଡ୍ୟାମ୍ ନହେବା ଭଳି ଅଭିଯୋଗ କରିଥିବା ବେଳେ ଏହି ସମସ୍ୟାଗୁଡ଼ିକର କୌଣସି ସମାଧାନର ବାଟ ଫିଟିପାରିନଥିଲା। ତେଣୁ ବଳଭଦ୍ରପୁର ଗ୍ରାମବାସୀମାନେ ଏହିଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଆମର ପାନୀୟ ଜଳର ଅସୁବିଧା, ରାସ୍ତାଘାଟ ଆଉ ଆଉ କେନାଲ ମରାମତି, ଆଉ ସ୍କୁଲ ପକ୍କା ଘର ହୋଇପାରୁନି, ଆମ ବିଜୁ ପକ୍କା ଘର ହୋଇପାରୁନି। ଆଉ ଯେତେ କଲେକ୍ଟରକୁ ସବ୍ କଲେକ୍ଟରକୁ ବିଡ଼ିଓକୁ ଜଣାଇଲା ସତ୍ତ୍ୱେ ସେମାନେ ବି ହଁ କଲେ, କିନ୍ତୁ କୌଣସି ମତେ କିଛି ସୁବିଧା କଲେନି। ତେଣୁ ଆଜି ଭୋଟ ବର୍ଜନ କରୁଛୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।